ଆରମ୍ଭ ହେଇଗଲା ତୃତୀୟ ବିଶ୍ୱଯୁଦ୍ଧ। ଏବେ ପୃଥିବୀକୁ ଆଉ ଧ୍ୱଂସ ମୁଖରୁ କେହି ବି ରକ୍ଷା କରିପାରିବେ ନାହିଁ। ପୃଥିବୀ ଧ୍ୱଂସ ହବାଟା ସୁନିଶ୍ଚିତ। ଏବେ କେବଳ ବୋମା ମାଡ଼। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇଥିଲୁ କେମିତି ଆମେରିକୀୟ ସେନାମାନେ ଭେନିଜୁଏଲା ଭିତରେ ପଶି ତାଙ୍କ ଦେଶର ରାଷ୍ଟ୍ରପତି ଆଉ ତାଙ୍କ ପତ୍ନୀକୁ କିଡନାପ୍ କରି ନେଇଥିଲେ। କେବଳ ରାଷ୍ଟ୍ରପତି ଆଉ ତାଙ୍କର ପତ୍ନୀଙ୍କୁ କିଡନାପ୍ କରିନଥିଲେ, ପୁରା ଭେନିଜୁଏଲାକୁ ବମ୍ ବ୍ଲାଷ୍ଟ କରି ଧ୍ୱଂସ କରିଦେବା ପରିସ୍ଥିତି କରିଦେଇଥିଲେ। ଭେନିଜୁଏଲାର ପୋର୍ଟରେ ହୁ ହୁ ହେଇ ନିଆଁ ଜଳୁଛି। ଭେନିଜୁଏଲାର ସବୁ ଆର୍ମି କ୍ୟାମ୍ପ ଏବେ ନଷ୍ଟ ହେଇଯାଇଛି। ଏବେ ଭେନିଜୁଏଲା ଚାହିଁଲେ ବି ଆଉ କିଛି କରିପାରିବନି। ଭେନିଜୁଏଲା ଏବେ ନାଚାର। ହେଲେ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଭେନିଜୁଏଲାକୁ ସାହାଯ୍ୟର ହାତ ବଢ଼େଇଛନ୍ତି ଚାଇନା, ରୁଷିଆ ଆଉ ନର୍ଥ କୋରିଆ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚାଇନାର ପ୍ରେସିଡେଣ୍ଟ ମିଡ଼ିଆରେ କହିଛନ୍ତି, ଆମେରିକା ଯାହା ବି କରୁଛି ତାହା ଠିକ୍ ନୁହଁ। କେବଳ ସେତିକି ନୁହଁ ଦର୍ଶକ ବନ୍ଧୁ, ନର୍ଥ କୋରିଆର ଡିକ୍ଟେଟର କିମ୍ ଜଙ୍ଗ, ସେ ବି ଖୁଲମ ଖୁଲା ଆମେରିକାକୁ ଧମକ ଦେଇଛି, ଯଦି ଆମେରିକାର ସେନା ଭେନିଜୁଏଲାର ପ୍ରେସିଡେଣ୍ଟକୁ ନ ଛାଡ଼େ, ତାହେଲେ ସେ କିଛି ବି ପଦକ୍ଷେପ ନେଇପାରେ। କେବଳ ଚାଇନା ଆଉ ନର୍ଥ କୋରିଆ ନୁହଁ ଦର୍ଶକ ବନ୍ଧୁ, ଏ ଖେଳରେ ସିଧାସଳଖ ଏବେ ରୁଷିଆ ବି ଓହ୍ଲେଇ ସାରିଛି। ଆପଣ ଥରେ ଭାବନ୍ତୁ, ଏଇ ଯେତିକି ଦେଶର ନାଁ ଆମେ ନେଲୁ, ସବୁ ଗୁଡାକ ନ୍ୟୁକ୍ଲିୟର ବାଲା କଣ୍ଟ୍ରି। ସମସ୍ତଙ୍କ ପାଖରେ ନ୍ୟୁକ୍ଲିୟର ୱେପନ୍ସ ଅଛି। ଆଉ ଥରେ ଯଦି ଏମାନେ ମିଶିକି ଯୁଦ୍ଧ ଆରମ୍ଭ କରିଦେଲେ, ତାହେଲେ ପୃଥିବୀଟା ଧ୍ୱଂସ ହବା ସୁନିଶ୍ଚିତ। ଏସବୁ ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ସବୁ ନାଟ କ'ଣ ପାଇଁ? ଏସବୁ ନାଟର ଗୋବର୍ଦ୍ଧନ ହେଉଛି ସେଇ ତେଲ। ଆଜ୍ଞା ହଁ ଦର୍ଶକ, ଭେନିଜୁଏଲା ହେଉଛି ବିଶ୍ୱର ସବୁଠାରୁ ଗଚ୍ଛିତ ତୈଳ ଭଣ୍ଡାରର ଗନ୍ତାଘର। 303 ବିଲିୟନ ବ୍ୟାରେଲ ପେଟ୍ରୋଲିୟମ ଭେନିଜୁଏଲା ପାଖରେ ଅଛି। ଆଉ ଯାହାର ଏଷ୍ଟିମେଟ୍ କଷ୍ଟ ଯଦି ଦେଖାଯାଏ, 17 ଟ୍ରିଲିୟନ ଡଲାର ହେଉଛି। ଭାବି ପାରୁଛନ୍ତି ଯେ ଦର୍ଶକ ବନ୍ଧୁ, ଏ ସଂଖ୍ୟା କେତେ ବଡ଼? ତ ଦର୍ଶକ ବନ୍ଧୁ, ଯେତେବେଳେ ଦୁଇଟା ଦେଶ ମଧ୍ୟରେ ଯୁଦ୍ଧ ହୁଏ, ସେତେବେଳେ ଆମେରିକା ଆସି ଶାନ୍ତି ସ୍ଥାପନା କରେ। ହେଲେ ଆମେରିକା ଯେତେବେଳେ ଜବରଦଖଲ ଆରମ୍ଭ କରିଛି, ସେତେବେଳେ ଅନ୍ୟ ଦେଶମାନଙ୍କୁ ଏବେ ସୁଯୋଗ ମିଳିଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେମିତିକି ଚାଇନା ଏବେ ତାଇୱାନ ଉପରେ ଆଟାକ୍ କରିପାରେ, ରୁଷିଆ ଏବେ ୟୁକ୍ରେନ ଉପରେ ଆଟାକ୍ କରିପାରେ, ଇଣ୍ଡିଆ ଏବେ ପାକିସ୍ତାନ ଆଉ ବାଂଲାଦେଶ ଉପରେ ଆଟାକ୍ କରିପାରେ। ଏମିତିରେ ତ ପୃଥିବୀର ଶାନ୍ତି ଭଗ୍ନ ହେବାଟା ସୁନିଶ୍ଚିତ।